ହେ ପ୍ରଭୁ, କି ଭାଗ୍ୟ ମୋର, ମୁଁ ସ୍ୱୟଂ ଆପଣଙ୍କୁ ଦେଖିପାରିଲି। କି ଚମତ୍କାର! ବତ୍ସ, ତୁମର ଆତ୍ମା ସ୍ୱର୍ଗପ୍ରାପ୍ତି ହୋଇଅଛି। ଆତ୍ମା? ମୁଁ ଏବେ କୋଉଠି? ତମର ଆତ୍ମା ସ୍ୱର୍ଗପୁରରେ ଅଛି ବତ୍ସ। ତୁମେ ମର୍ତ୍ତ୍ୟରେ ଭଲ କାମ କରିଥିବାରୁ ତୁମକୁ ଯମରାଜ ସ୍ୱର୍ଗପୁରକୁ ପଠେଇଛନ୍ତି ବତ୍ସ। ହେ ଭଗବାନ, ମୋର ପିଲା ଛୁଆ କ'ଣ କରୁଥିବେ? ମୋର ବହୁତ କିଛି କାମ କରିବାର ଥିଲା। ମୋର ମୃତ୍ୟୁ କିପରି ହେଲା? କରୋନାରେ ତୁମର ମୃତ୍ୟୁ ହେଲା। କରୋନାରେ? ହେ ପ୍ରଭୁ, ଛି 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 ଛି, କି ଘୃଣାରେ ମୁଁ ମରିଥିବି। ମୋ ଶରୀରକୁ କେହି ଛୁଇଁ ନଥିବେ, ମୋତେ କେହି ମୁଖାଗ୍ନି ଦେଇନ। ଶାନ୍ତ ହୁଅ ଭକ୍ତ, ଶାନ୍ତ ହୁଅ। ହେ, ଛାଡ଼ନ୍ତୁ ଆପଣ ସେ ଚିକଣ କଥା। ମୁଁ ଜୀବନରେ ଆପଣଙ୍କୁ କେତେ ପୂଜା କରିଛି। ଜୀବନର ଅଧା ସମୟ ଆପଣଙ୍କୁ ମୁଁ ପୂଜାରେ ପୂଜାରେ କଟେଇ ଦେଇଛି। ଜୀବନରେ କେବେ ବି ପାପ କରିନଥିଲି। ମୋତେ ଆପଣ ରକ୍ଷା କରିପାରିଲେନି? କରିଛି, ବହୁତ ଚେଷ୍ଟା କରିଛି ତୁମକୁ ବଞ୍ଚିବା ପାଇଁ। କ'ଣ କରିଛନ୍ତି ଆପଣ? ଶାନ୍ତ ହୁଅ, ଏଇ ଦେଖ। ଓ ରୋ ରୋ, କୁଆଡ଼େ ଯାଉଛ? ମେଡିସିନ ପାଇଁ, ଆଉ ଟିକେ ପରିବାପତ୍ର ଟିକେ ନେଇ ଆସିବା। ଆଉ ପରିବା, ମେଡିସିନ, କେତେ ବାହାନା କରିବ? କାହିଁ ତମ ପ୍ରେସକ୍ରିପସନ୍ କାହିଁ ଦେଖି? ପ୍ରେସକ୍ରିପସନ୍ ମୋ ମୁହଁରେ ଅଛି ଆଜ୍ଞା। ହୟ ବାବୁ, ତମକୁ ଏତେ କରି ବୁଝା ହେଲା, ଘରେ ରୁହ, ମୁହଁରେ ମାସ୍କ ଲଗାଅ, ବାରମ୍ବାର ହାତକୁ ଧୁଅ। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯାଏ ସମସ୍ତେ ତମକୁ ହାତ ଯୋଡ଼ିକି ଅନୁରୋଧ କଲେ, ତାପରେ ବି ତମେ କାହାରି କଥାକୁ ଖାତିର କଲ ନାହିଁ। ଆଉ କ'ଣ ଲାଷ୍ଟକୁ ମୁଁ ତମକୁ ହାତ ଯୋଡ଼ିକି କହିବି ଏ କଥା? ଲକଡାଉନ୍ ଚାଲିଛି, ସମସ୍ତଙ୍କୁ ମନା କରାହେଇଛି କେହି କୁଆଡ଼େ ବାହାରକୁ ଯାଅ ନାହିଁ, ତମେ ବାହାରିକି ବୁଲୁଛ। ଆରେ ବାବୁ, ତୁମକୁ କ'ଣ ଆସିକିରି ଭଗବାନ ହାତ ଯୋଡ଼ି ବୁଝେଇବେ? ହେଲେ ମୋତେ ଆଉ ଥରେ ତ କହିପାରିଥାନ୍ତେ। କହିଛି ଭକ୍ତ, କହିଛି। ଆଉ କେତେବେଳେ କହିଛନ୍ତି? ହେଇ ଦେଖ ଭକ୍ତ। ଆରେ, କିଏ ସେ ଲୋକଟା ଦୂରରେ? କିଏ ଆସୁଛି ବୋଧେ। ହଉ, ଆସୁ ଆସୁ। ଓ ବାବୁ, ଆସ ଆସ। ସାର୍, ମୋତେ? ହଁ, ଆସ ଆସ। କୁଆଡ଼େ ବୁଲୁଛ ଏ ଲକଡାଉନ ସମୟରେ? ତମେ ତ ମରିବ, ଦୁନିଆ ଲୋକ ବି ମାରିବ ନାଇଁ? ଚିତା ଚୈତନ ମାରି ବାହାରେ ବୁଲୁଛ ନାଇଁ? ସାର୍, ଟିକେ ଭଗବାନଙ୍କୁ ପୂଜା କରୁଛି ତ, ସେଥିପାଇଁ ମନ୍ଦିରକୁ ଯାଉଥିଲି। ମନ୍ଦିର ମସଜିଦ୍ କ'ଣ ଏଇ କରୋନା ସମୟରେ? ଘରେ ଠାକୁରଙ୍କୁ ଡାକିଲେ ହବନି? ହଁ, ହବ ଯେ, ହେଲେ ଶୁଣ, ତମେ ଭଗବାନ ବିଶ୍ୱାସୀ ଲୋକ ବୋଲି ତମକୁ ମାରୁନି। ତମକୁ ହାତ ଯୋଡ଼ି କହୁଛି, ତମେ ଘରେ ରୁହ, ହାତ ଧୁଅ, ମାସ୍କ ପିନ୍ଧ, ତମକୁ ସେ ଭଗବାନ କର। ମୋତେ ଆଉ ଥରେ କହିଲେନି, ମୁଁ ଟିକେ ବଞ୍ଚି ଯାଇଥାନ୍ତି। କରିଛି, ତୁମ ପାଇଁ ତୃତୀୟ ଥର ବି ମୁଁ ଚେଷ୍ଟା କରିଛି। ହେଁ, ସେ ତୃତୀୟ ଲୋକଟି କିଏ? ହେଇ ଦେଖ। ହଁ, ସନ୍ତୋଷ ମିଶ୍ର, ଆସନ୍ତୁ। ଆଜ୍ଞା ନମସ୍କାର। ନମସ୍କାର, ବସନ୍ତୁ। କ'ଣ ହେଇଛି ଆପଣଙ୍କୁ? ଆଜ୍ଞା, ଜର ଜର ଲାଗୁଛି। ଦେହ ହାତ ଥରୁଛି? ହଁ, ଦେହ ହାତ ଥରୁଛି। ବର୍ତ୍ତମାନ ଚାରିଆଡ଼େ ଭୟଙ୍କର କରୋନା ରୋଗ ବ୍ୟାପିଛି। ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ବାରମ୍ବାର ହାତ ଧୋଇବାକୁ ପଡ଼ିବ, ମୁହଁରେ ମାସ୍କ ଲଗାଇବାକୁ ପଡ଼ିବ, ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ। ତାହେଲେ ଆପଣ ସୁସ୍ଥ ରହିବେ, ସମାଜ ସୁସ୍ଥ ରହିବ। ଦେଖିଲେ ତ, କେତେବେଳେ ମୁଁ କା ହୃଦୟରେ ଆସି ତୁମମାନଙ୍କୁ ବୁଝଉଛି। ହେ ମାନବମାନେ, ମୁଁ ତୁମମାନଙ୍କୁ ବଞ୍ଚାଇବାକୁ ଚାହୁଁଛି। ତୁମମାନଙ୍କୁ ଯେଉଁ ପୋଲିସ, ପ୍ରଶାସନିକ ଅଧିକାରୀ, ଡାକ୍ତରମାନେ ମନା କରୁଛନ୍ତି, ତାଙ୍କ ଭିତରେ ମୁଁ ଅଛି। ସେମାନଙ୍କ କଥାକୁ ତୁମେ ଶୁଣ, ତାହେଲେ ତୁମେ ବଞ୍ଚିପାରିବ।